ଆଜି ଆମେ ଜାଣିବା ଧନବାନ ହେବାର ଏକ ଗୁପ୍ତ ରହସ୍ୟ। ସମସ୍ତେ ଧନବାନ ହେବାକୁ ଚାହିଁଥାନ୍ତି। ବ୍ୟକ୍ତି ଧନବାନ ହୋଇଥାଏ ନିଜ ଭାଗ୍ୟ ବଳରେ, ନଚେତ ନିଜର କର୍ମ ବଳରେ। କେବେ କେବେ ଏହି ଦୁଇଟି ଜିନିଷ ବ୍ୟର୍ଥ ହୋଇଯାଏ। ଆଜି ଆମେ ଜାଣିବା ଧନବାନ ହେବାର କିଛି ଗୁପ୍ତ ରହସ୍ୟ, ଯାହାକୁ ନିଜର କରି ଆପଣ ବି ଧନବାନ ହୋଇପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ରହସ୍ୟ ବିଷୟରେ। ପ୍ରଥମେ ରହସ୍ୟ ହେଲା କି ବିଶ୍ୱାସ କରନ୍ତୁ, ଆପଣ ଜଣେ ଧନୀ ଅଟନ୍ତି। ଯଦି ଆପଣ ସତରେ ଧନବାନ ହେବାକୁ ଚାହୁଁଛନ୍ତି, ତ ଗୋଟେ ଧନପତିର ଭାବନାକୁ ନିଜର କରିବାର ଅଛି। ଆପଣଙ୍କୁ ନିଜର ସହନଶୀଳନ ଓ ଚାଲିଚଳନ ସବୁ ବଦଳିବାର ଅଛି। ନିଜକୁ ଧନୀ ଭାବିବାର ଅଛି। ବିଶ୍ୱାସ ବହୁତ ବଡ଼ ଶକ୍ତି ହୋଇଥାଏ। ଭାବନା ବଦଳାଇ ଦେବେ ତ ଭବିଷ୍ୟତ ବି ବଦଳିଯିବ। ଯେଉଁମାନେ ନିଜକୁ ଗରିବ ମାନିଥାନ୍ତି, ସେମାନେ ସବୁବେଳେ ଗରିବ ହେଇକି ରହିଯାଆନ୍ତି। ତାପରେ ହେଲା ଧନବାନ କହିବାର ଅଭ୍ୟାସ କରିଦିଅନ୍ତୁ। ଈଶ୍ୱରଙ୍କ ପାଖକୁ ସମସ୍ତେ ମାଗିବାକୁ ଯାଇଥାନ୍ତି, କିନ୍ତୁ ଧନ୍ୟବାଦ ଦେବାକୁ କେତେ ଲୋକ ଯାଇଥାନ୍ତି? କିନ୍ତୁ ଏବେ ପର୍ଯ୍ୟନ୍ତ ଜୀବନରେ ଯାହା ବି କିଛି ମିଳିଛି ଆପଣଙ୍କୁ, ଈଶ୍ୱରଙ୍କଠୁ ହେଉ କିମ୍ବା ମନୁଷ୍ୟଙ୍କଠୁ ହେଉ, ସେମାନଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦର ଶକ୍ତିକୁ ବୁଝନ୍ତୁ। ପ୍ରତ୍ୟେକ ଫଳକୁ ଧନ୍ୟବାଦ ଦ୍ୱାରା ଦୁଇ ଗୁଣ କରାଯାଇପାରିବ, କାରଣ ଆପଣଙ୍କୁ ଆଗକୁ ବି ବହୁତ କିଛି ମିଳିବାର ଅଛି। ତ ସେସବୁ ଆପଣଙ୍କର ଧନ୍ୟବାଦ ହେବାର ଅଭ୍ୟାସ ବଢ଼ିପାରିବ। ତାପରେ ଈଶ୍ୱର, ପ୍ରକୃତି ଏବଂ ବ୍ରହ୍ମାଣ୍ଡରୁ କିଛି ମାଗିବା ଦରକାର। ଈଶ୍ୱର, ପ୍ରକୃତି ଏବଂ ବ୍ରହ୍ମାଣ୍ଡ ପାଖରେ ଆପଣଙ୍କୁ ଦେବା ପାଇଁ ବହୁତ କିଛି ଅଛି। ଆପଣ ପ୍ରଥମେ କୌଣସି ଗୋଟେ ବସ୍ତୁ ମାଗନ୍ତୁ, ତାହା ମିଳିବ ବୋଲି ବିଶ୍ୱାସ ସହିତ ଅପେକ୍ଷା କରନ୍ତୁ। ଆପଣଙ୍କ ତାହା ନିଶ୍ଚୟ ମିଳିବ। ତାପରେ ବାସ୍ତୁ ନିୟମ ଗୁଡ଼ିକ ବି ନିଜର କରିବା ଦରକାର। ଘରକୁ ବାସ୍ତୁ ଅନୁସାରେ କରନ୍ତୁ। କ୍ରୋଧ କରନ୍ତୁ ନାହିଁ। ସବୁ ଖରାପ ଅଭ୍ୟାସରୁ ଦୂରରେ ରୁହନ୍ତୁ। ବସିବା ରୁମରେ ଏମିତି ଫଟୋ ଲଗାନ୍ତୁ, ଯେଉଁଥିରେ ହସୁଥିବା ପରିବାର ନଜରରେ ଆସୁଥିବ। ପୂଜା ସ୍ଥାନରେ ମା ଲକ୍ଷ୍ମୀଙ୍କର ଏମିତି ଚିତ୍ର ଲଗାନ୍ତୁ, ଯେଉଁଥିରେ ହାତରୁ ଧନର ବର୍ଷା ହେଉଥିବ। ଆଉ ଦୀପ ଲଗାଇଲା ବେଳେ ସବୁବେଳେ ଉତ୍ତର ଦିଗକୁ ଲଗାନ୍ତୁ। ଘରର ସିନ୍ଧୁକରେ ସବୁବେଳେ ଲାଲ କପଡ଼ାରେ ଅଳ୍ପ କିଛି ଚାଉଳ ବାନ୍ଧି ରଖନ୍ତୁ। ଏହା ସହିତ ଗୋଟା ହଳଦୀ ମଧ୍ୟ ରଖନ୍ତୁ। ତ ଏହା ଥିଲା କିଛି ଗୁପ୍ତ ରହସ୍ୟ, ଯାହାକୁ ନିଜର କରି ଆପଣ ଧନବାନ ହୋଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ